ଆପଣ ତ ଦେଖିପାରୁଥିବେ ଆମ ଗାଁର ବନ ହେଇଛି ଏଇଟା ବନ ହେଇଛି ଆଉ ଏବଂ ମୋ ଭେଣେଇ ଆଉ ମୋ ଭାଇ ଚାଲିଛନ୍ତି ଆଗରେ ଆପଣ ତ ଦେଖିପାରୁଥିବେ ଆଉ ଏପଟେ ମୋ ମାଉସୀ ପୁଅ ଚାଲୁଛନ୍ତି ମୁଁ ଆପଣଙ୍କୁ ଲାଷ୍ଟ ମଧ୍ୟ ଦେଖେ ଲାଇନରେ ଥାନ୍ତୁ ଆପଣ ଭାବୁଥିବେ କାହିଁକି ଦୁଇ ଜଣ ନଣ୍ଡା ହେଇଛନ୍ତି କାହିଁକିନା ମୋ ବଡ଼ ମା ଚାଲିଛନ୍ତି ସେଇଥିପାଇଁ ଇଏ ନଣ୍ଡା ହେଇଛନ୍ତି ଆଜିକି ତାଙ୍କର 14 ଦିନ ହେଇଗଲାଣି 14 ଦିନ ପାଖାପାଖି ହେଇଗଲାଣି ଆଉ ତାଙ୍କ ଚୁରୁକି ଲମ୍ବା ଲମ୍ବା ଚାନ୍ଦନୀ ଆପଣ ଉପରକୁ ଅଛି ଆଉ ଆଗକୁ ଗଲେ ଜଣାପଡ଼ିବ କ'ଣ ହେଇଛି କି ନାହିଁ ଆଉ ଆମ ରାସ୍ତାଘାଟ ବି ଫାଟି ଯାଇଛି ଶେଷ ଯାଇ ଦେଖୁଥିବେ ଫ୍ରେଣ୍ଡ ମାନେ ଆଉ ସେଠି କ'ଣ ହେଉଛି କି ଆମେ ଦେଖିବା ଜାଲ ପକାଉଛନ୍ତି ନା କ'ଣ ଆଉ ଖରାପ ଭାବିବେନି ମୋ କ୍ୟାମେରା ଟିକେ ଧୂଳିଆ ଦୁଶୁଛୁ କାହିଁକିନା ମୋ ମୋବାଇଲଟା ହେଇଗଲାଣି ଆଜିକି 10 ବର୍ଷ ପାଖାପାଖି ମୋ କ୍ୟାମେରା ହେଇଗଲାଣି ଆଉ ଟିକେ ଆପଣଙ୍କୁ କ୍ଲିୟର ଦିଶୁନଥିବ ଖରାପ ଭିଡ଼ିଓ ହେଇଥାଉ କି ଯାହା ବି ହେଇଥାଉ ଆପଣ ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ ଦେଇଦେବେ।